ମୋର ପ୍ରିୟ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ପ୍ଲସ୍ ଟୁ ରେଜଲ୍ଟ ସମ୍ପର୍କରେ ଆଲୋଚନା କରିବା। ପ୍ଲସ୍ ଟୁ ରେଜଲ୍ଟ 2024। ଦେଖ, ବ୍ରେକିଂ ନ୍ୟୁଜ୍ ଆସିଛି, ନ୍ୟୁ ଅପଡ଼େଟ୍। ସେଇ ନ୍ୟୁ ଅପଡ଼େଟ୍ଟା ହେଉଛି ଯେ ମେ 15 ସୁଦ୍ଧା ପ୍ଲସ୍ ଟୁ ପରୀକ୍ଷା ଫଳ ଆମର କନକ ନ୍ୟୁଜ୍ ତରଫରୁ ଗତ 2 ମନ୍ଥ ତଳରେ ଗୋଟେ ନ୍ୟୁଜ୍ ପ୍ରକାଶିତ ହୋଇଥିଲା, ଯାହାକି ମେ 15 ସୁଦ୍ଧା ପ୍ଲସ୍ ଟୁର ପରୀକ୍ଷା ଫଳ ପ୍ରକାଶ କରି ଦିଆଯିବ। ଓକେ, ଗୋଟିଏ ଦିନରେ ପ୍ରକାଶ ପାଇବ ପ୍ଲସ୍ ଟୁ ରେଜଲ୍ଟ। ଦେଖ, ଗୋଟିଏ ଦିନରେ ପ୍ଲସ୍ ଟୁ ରେଜଲ୍ଟ ପ୍ରକାଶ ପାଇବ। ଏଟାର ମାନେ କ'ଣ? ଏଟାର ମାନେ ହେଉଛି ଯେ ଗୋଟିଏ ଦିନରେ କଲା ୟାନି ଆର୍ଟ୍ସ, ସାଇନ୍ସ ଏବଂ ବାଣିଜ୍ୟ କମର୍ସର ରେଜଲ୍ଟ ଗୋଟିଏ ଦିନରେ ହିଁ ପ୍ରକାଶ ପାଇବ। ଓକେ, କଲା, ବାଣିଜ୍ୟ ଏବଂ ବିଜ୍ଞାନ ରେଜଲ୍ଟ ଗୋଟିଏ ଦିନରେ ହିଁ ପ୍ରକାଶ ପାଇବ। ଓକେ, କ୍ଲିଅର୍? ଦେଖ, ଆମର ପ୍ଲସ୍ ଟୁ ଏକ୍ଜାମ୍ର ଖାତା ଦେଖା 2ଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା। ଗୋଟେ ହେଲା ଆମର ମେ 22ରୁ ଚାଲି ଏପ୍ରିଲ 2ରେ ଶେଷ ହୋଇଥିଲା ଏବଂ ଏପ୍ରିଲ 4ରୁ ସେକେଣ୍ଡ ପର୍ଯ୍ୟାୟ ଆରମ୍ଭ ହୋଇ 15ରେ ଶେଷ ହୋଇଥିଲା। ଓକେ, ପୁଣି ଯୁକ୍ତ 2 ପରୀକ୍ଷା ଫଳର ନୂଆ ଅପଡ଼େଟ୍ କ'ଣ ଜାଣିନୁ ଆମେ? ନା କି ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରି ଦିଆଯିବ। ଆଜି ହେଇଗଲାଣି ମେ 5 ଆଉ ମେ 15 ସୁଦ୍ଧା 13 ତାରିଖ କଳାହାଣ୍ଡି ନବରଙ୍ଗପୁରରେ ଇଲେକ୍ସନ୍ ଅଛି, ତ 13 ତାରିଖ ବାହାରିବାଟା ମୁସ୍କିଲ। ଆମର ରେଜଲ୍ଟଟା ଭାବି ନିଅନ୍ତୁ 10ରୁ 15 ତାରିଖ ମଧ୍ୟରେ ହିଁ ପ୍ରକାଶ ପାଇବ। ଆଉ ଅଳ୍ପ ଦିନ, ସମସ୍ତେ ଟେନସନ୍ ନ ନେଇ ଆରାମସେ ଅପେକ୍ଷାରେ ରହିଥାନ୍ତୁ। ଓକେ, ଥ୍ୟାଙ୍କ ୟୁ।